ମହାଙ୍ଗା ନୃତାଙ୍କ ଡବଲ ମର୍ଡର ଘଟଣାରେ ବାଟପଣା ହେଉନି ତ ତଦନ୍ତ। ମୁଖ୍ୟ ଅଭିଯୁକ୍ତକୁ ନେଇ ଅଭିସନ୍ଧି ଥିବା ଅଭିଯୋଗ ପରେ ବି ପୋଲିସ ପୂର୍ବ ଶତ୍ରୁତା ନା ରାଜନୈତିକ ରଙ୍ଗ ପୋଛିଦେବାକୁ ହେଉଛି ଚକ୍ରାନ୍ତ। ଏଭଳି ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ମହାଙ୍ଗା ମାମଲାର ତଦନ୍ତ କରୁଥିବା ଏସ୍ଡିପିଓ ପିକେ ଜେନାଙ୍କ ନାଁରେ ରହିଛି ସଙ୍ଗୀନ ଅଭିଯୋଗ। କିଏ ହେଉଛନ୍ତି ସେହି ପୋଲିସ ଅଧିକାରୀ ଯାହାଙ୍କ ନାଁରେ ପଞ୍ଚାୟତ ନିର୍ବାଚନ ବେଳେ ଆସିଥିଲା ସଙ୍ଗୀନ ଅଭିଯୋଗ? ଏବେ ଶୁଣନ୍ତୁ ପୋଲିସ ଅଧିକାରୀ ପିକେ ଜେନାଙ୍କ ନାଁରେ ଥିବା ସଙ୍ଗୀନ ଅଭିଯୋଗର ତାଲିକା। ଏବେ ଶୁଣନ୍ତୁ କିଭଳି ସଙ୍ଗୀନ ଅଭିଯୋଗ ରହିଛି ପୋଲିସ ଅଧିକାରୀ ପିକେ ଜେନାଙ୍କ ନାଁରେ। ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତଙ୍କ ଅଭିଯୋଗ ଅନୁସାରେ ଗତ ପଞ୍ଚାୟତ ନିର୍ବାଚନ ବେଳେ ମୃତାଙ୍କରେ ଘଟିଥିଲା ରାଜନୈତିକ ହିଂସା। 2017 ଫେବୃଆରୀ 12 ରାତି ପ୍ରାୟ 11:30 ମୃତ କୁଳମଣି ବରାଳଙ୍କ ଘର ନିକଟରେ ସଂଘବଦ୍ଧ ଭାବେ କିଛି ଲୋକ ପହଞ୍ଚିଥିଲେ, ଯାହା ମଧ୍ୟରେ ଥିଲେ ମହାଙ୍ଗା ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ, ଯିଏକି ଶାସକ ଦଳର ଜଣେ ବଡ଼ ସମର୍ଥକ। କେବଳ ଭିକାରୀ ନଥିଲେ, ତାଙ୍କ ସାଙ୍ଗରେ ପୋଲିସ ଅଧିକାରୀ ପିକେ ଜେନାଙ୍କ ସହ ଥିଲେ କିଛି ସମର୍ଥକ, ଯେଉଁମାନେ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ରମାକାନ୍ତ ଓ ତାଙ୍କ ବାପା କୁଳମଣିଙ୍କୁ ଗାଳିଗୁଲଜ କରିବା ସହ ଘର ପଛ କବାଟ ଭାଙ୍ଗି ପଶିଥିଲେ। ସବୁକିଛି ପୋଲିସ ଅଧିକାରୀ ପିକେ ଜେନାଙ୍କ ଉପସ୍ଥିତିରେ ଘଟିଥିଲା। ଘରୁ ଟାଣି ଟାଣି ଆଣିବା ସହ ରମାକାନ୍ତଙ୍କ ମୁହଁ ମାରି ଫଟାଇ ଦେଇଥିଲେ। ଏଜେଣ୍ଟ ନାଁ ଫାଇନାଲ କରିବାକୁ ଦାବି କରିଥିଲେ। ଏହାପରେ ବିନା କାରଣରେ ପୋଲିସ ରମାକାନ୍ତଙ୍କ ସହ ଗାଁର 11 ଜଣକୁ ରାତାରାତି ଉଠାଇ ନେଇଥିଲା। ସମସ୍ତଙ୍କ ମୋବାଇଲ ଛଡ଼ାଇ ନେବା ସହ ରାତି ସାରା ସାଲେପୁର ଥାନାରେ 3rd degree ଦେଇଥିଲା ପୋଲିସ। ଏହାପରେ ରମାକାନ୍ତଙ୍କ ବାପା କୁଳମଣି ସାଲେପୁର JMFC କୋର୍ଟରେ ଆବେଦନ କରିଥିଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ କୋର୍ଟ କହିଥିଲେ ଅଟକ ବେଆଇନ ଏବଂ ସମସ୍ତଙ୍କୁ ଜାମିନ ପ୍ରଦାନ କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି ମାମଲାରେ ଜଣେ ସାକ୍ଷୀ ହିସାବରେ ରମାକାନ୍ତ ନାୟକଙ୍କୁ ଦର୍ଶାଯାଇଥିଲା। ଦୁର୍ଭାଗ୍ୟ, ରମାକାନ୍ତ ନାୟକଙ୍କ ନାଁରେ ଗାଁର କୌଣସି ବ୍ୟକ୍ତି ନଥିବା ଜଣାପଡ଼ିଥିଲା, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା ଯେ ପୋଲିସ ତାର ମନ ଇଚ୍ଛା କେସ୍ ପଞ୍ଜୀକୃତ କରିଛି। ଏବେ ପ୍ରଶ୍ନ ଉଠୁଛି, ଯେଉଁ ଅଫିସର ସେତେବେଳେ ମନମୁଖୀ କେସ୍ ବନାଇଥିଲେ, ବର୍ତ୍ତମାନର ହତ୍ୟାର ତଦନ୍ତ କରୁଛନ୍ତି ସମାନ ଅଧିକାରୀ, ଆଉ ପ୍ରଥମରୁ ହିଁ ମୁଖ୍ୟ ଅଭିଯୁକ୍ତ କିଏ ତାକୁ ନେଇ ରହିଛି ଦ୍ୱନ୍ଦ୍ୱ। ପୋଲିସ ପଞ୍ଚାନନ ସେଠି ନାଁ କହୁଥିବା ବେଳେ କୁଳମଣିଙ୍କ ପରିବାର କହୁଛନ୍ତି ମୁଖ୍ୟ ଆରୋପୀ ହେଉଛି ଭିକାରୀ ସ୍ୱାଇଁ। ଏବେ ପ୍ରଶ୍ନ ଉଠୁଛି, ମୁଖ୍ୟ ଅଭିଯୁକ୍ତ କିଏ? କାହିଁକି ପରିବାର ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନି ପୋଲିସ? ବ୍ୟୁରୋ ରିପୋର୍ଟ, ବର୍ଗସ୍ପୁର।